ଜୟ ଜଗନ୍ନାଥ। ଶ୍ରୀ ନୀଳମାଧବଙ୍କ ଦର୍ଶନ ସାରି ଆମେ ଆଉ ଏକ ସୁନ୍ଦର ମନ୍ଦିରରେ ପହଞ୍ଚିଥିଲୁ। ମନ୍ଦିରଟି ଏକ ନଦୀ କୂଳରେ ଛୋଟ ପାହାଡ଼ ଉପରେ ଅବସ୍ଥିତ ଅଛି। ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିଲୁ, କିନ୍ତୁ ଫଟୋ ଭିଡ଼ିଓ କରିବା ଆଲାଉ ନଥିଲା, ସେଥିପାଇଁ ମୁଁ କ୍ୟାମେରା ଅଫ୍ କରିଦେଇଥିଲି। ମନ୍ଦିରର ବାହାରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଥିଲା। ଶ୍ରୀ ବିଷ୍ଣୁ ଗରୁଡ଼ଙ୍କ ଉପରେ ବସିବାର ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ହୋଇଥିଲା। ରାମାୟଣର କିଛି ଅଂଶର ଦୃଶ୍ୟ ମଧ୍ୟ ଥିଲା, କିପରି ଜଣେ ନାଉରୀ ପ୍ରଭୁ ଶ୍ରୀରାମଙ୍କ ପାଦପଦ୍ମ ଏକ କାଠ ପାତ୍ରରେ ଧୋଉଛନ୍ତି, କୁମ୍ଭୀର କିପରି ହାତୀ ପାଦ କାମୁଡ଼ିଛି, ଏହାର ମଧ୍ୟ ମୂର୍ତ୍ତି ଖୁବ୍ ସୁନ୍ଦର ହୋଇଥିଲା। ସନ୍ଧ୍ୟା ହେଇ ଆସୁଥିଲା, କିନ୍ତୁ ଏସବୁ ମୂର୍ତ୍ତି ଦେଖି ଏଠି ରହିଯିବାକୁ କିଛି ସମୟ ବହୁତ ମନ ହେଉଥିଲା। ଆମ ଗ୍ରୁପରେ ଏ କ୍ୟୁଟ୍ କପଲ୍ ଏଠି ଚାଲିକି କିଛି ଭିଡ଼ିଓ କଲେ। ଏ କ୍ୟୁଟ୍ କପଲ୍, ଏ ଟୁଇନ୍ସ ବେବି 2 ଜଣ ବହୁତ ସୁନ୍ଦର ଭାବେ କଥା ହେଉଥିଲେ।